ଶୁଣୁ, ତୁ ଦୁଷ୍ଟ କଲ ହେଲା ନାହିଁ, ତୁ ଯେ ଦୁଷ୍ଟ ହଉନୁ କି, ପାଟିରେ ପୁରାନି, ହେ ତଣ୍ଟିରେ ଲାଗିଯିବ, ଏଇଠି ଖେଳେ କ୍ୟାରମ୍ବୋର୍ଡ଼। ଶୁଣୁ, ତୁ ଯେ ମାମାକୁ ହଇରାଣ କରୁଛୁ ହେଲା, ଗୋଟେ ଭୁତୁଣୀ ବୁଢ଼ୀ ଅଛି, ସେ ଗନ୍ଦା ମାମା ହେଇକି ଆସିବ, କାନ୍ଦିବ। ମନେ ଅଛି ସେ କିନ୍ତୁ ମାରୁଥିଲା ସେ କୁନି ଝିଅକୁ, ଆଉ କାର ଝିଅ ସେଇ ଗନ୍ଦା ମାମା ପାଖରେ ଛାଡ଼ିଦେବି ତତେ, ତତେ ଖାଇ ତତେ ଖାଇବାକୁ ଦବନି ହେଲା, ଖାଇବାକୁ ଦବନି ହେଲା, ତତେ ବାଡ଼ିରେ ଧରିକି ପିଟିବ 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 ମନ ଶାନ୍ତି ପର୍ଯ୍ୟନ୍ତ, ଆଉ ତତେ ଅନ୍ଧା ଘରେ ପୁରେଇ ଦବ ସେ। ଆଉ ଗନ୍ଦା ମାମା କଣ କରିବ ଜାଣିଛୁ, ଏମିତି ଚୁଟି ଟାଣିକି ମାରିବ, ହଁ ସେମିତି ମାରିବ, କଣ କରିବ, ମାମା ତ ନଥିବ, ମାମା ତମେ କଲ ପରେ ଯିବା, ମୁଁ ତ ଅଛି, ଏଇ କଲେ ମୁଁ ତ କବେ